ହେବ। ନିୟମିତ ସ୍ଥାନ ବଦଳରେ ସ୍କୁଲ ପରିସରରେ ପଲ୍ଲୀ ସଭା। ପ୍ରତିବାଦ କଲେ ଗ୍ରାମବାସୀ। ଯୁକ୍ତି ତର୍କ ମଧ୍ୟରେ ଯୁବକଙ୍କୁ ହାତ ଉଠାଇ ମାଡ଼ ମାରିଲେ ସରପଞ୍ଚ। ପଲ୍ଲୀ ସଭା ସ୍ଥଳରେ ଉତ୍ତେଜନା। ପିଇଓ ଏବଂ ସରପଞ୍ଚକୁ ଦୀର୍ଘ ସମୟ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ବିଡିଓ ମୋରଡ଼ା ଏବଂ ମୋରଡ଼ା ଥାନା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ତେବେ ଅଭିଯୋଗ ଭିତ୍ତିରେ ପିଇଓ ଏବଂ ସରପଞ୍ଚକୁ ପୋଲିସ ଥାନାକୁ ନେଇ ଆସିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ବରକନ୍ଦ ପଞ୍ଚାୟତରେ ଦେଖିବାକୁ ମିଳିଛି। ବରକନ୍ଦ ଗ୍ରାମ ପଞ୍ଚାୟତର ଝିଙ୍କିରିଆ ଉଚ୍ଚ ବିଦ୍ୟାଳୟ ପରିସରରେ ପଞ୍ଚାୟତର ସରପଞ୍ଚ ଏବଂ ପିଇଓଙ୍କୁ ଗ୍ରାମବାସୀମାନେ ଅଟକ ରଖିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ପଞ୍ଚାୟତ ପକ୍ଷରୁ ଝିଙ୍କିରିଆ ଗ୍ରାମରେ ପଲ୍ଲୀ ସଭା ଅନୁଷ୍ଠିତ ହୋଇଥିଲା। ପଲ୍ଲୀ ସଭା ପାଇଁ ଗ୍ରାମବାସୀମାନଙ୍କୁ ଅବଗତ କରାଇ ସରପଞ୍ଚ ଏବଂ ପିଇଓ ମୁଷ୍ଟିମେୟ ଗ୍ରାମବାସୀଙ୍କୁ ନେଇ ଆରମ୍ଭ କରିଥିଲେ ସଭା। ତାହା ପୁଣି ମନମୁଖୀ ଭାବେ ସରକାରୀ ସ୍କୁଲ ପରିସରରେ ପଲ୍ଲୀ ସଭା ଅନୁଷ୍ଠିତ ହୋଇଥିବାର ଜାଣି ଗ୍ରାମବାସୀମାନେ ସେଠାକୁ ଯାଇ ପୂର୍ବରୁ ଯେଉଁ ସ୍ଥାନରେ ପଲ୍ଲୀ ସଭା ହେଉଥାଏ ସେଠାରେ ନ ହୋଇ କାହିଁକି ବେଆଇନ ଭାବେ ସ୍କୁଲ ପରିସରରେ କରାଗଲା ପଚାରିବାରୁ ସରପଞ୍ଚ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତେଜିତ ହୋଇ ଘଟଣାସ୍ଥଳରେ ସରପଞ୍ଚ ଶୁଭେନ୍ଦୁ କୁମାର ବେହେରାଙ୍କୁ ଚାପୁଡ଼ା ମାରିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସରପଞ୍ଚଙ୍କ ଏଭଳି ହିଟଲର ଶାସନ ପ୍ରତିବାଦରେ ସ୍କୁଲର ଗେଟ୍ଟିକୁ ବନ୍ଦ କରି ରଖିଥିଲେ ଗ୍ରାମବାସୀ। ଖବର ପାଇ ମୋରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀମାନେ ମାନି ନଥିଲେ। ବିଡିଓ ଘଟଣାସ୍ଥଳକୁ ଆସି ସରପଞ୍ଚଙ୍କ ଦାୟିତ୍ୱହୀନ ବ୍ୟବହାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଦୀର୍ଘ 5-6 ଘଣ୍ଟା ଅଟକ ରଖିବା ପରେ ମୋରଡ଼ା ବିଡିଓ ପ୍ରିୟବ୍ରତ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମାଧାନ କରିବା ସହିତ ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ମାତ୍ର ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସେହିପରି ପିଇଓଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣାକୁ ଏଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ପରେ ଏନେଇ ବରକନ୍ଦ ପଞ୍ଚାୟତର ସରପଞ୍ଚ ହୀରା ଟୁଡୁଙ୍କୁ ଯୋଗାଯୋଗ କରିବାରୁ ତାଙ୍କୁ ଶୁଭେନ୍ଦୁ ବେହେରା ଅଶ୍ଳୀଳ ଭାଷା ଗାଳିଗୁଲଜ କରିବାରୁ ତାଙ୍କ ଉପରକୁ ହାତ ଉଠାଇଥିବା ସ୍ୱୀକାର କରିଛନ୍ତି। ପୋଲିସ ଘଟଣାସ୍ଥଳରୁ ସରପଞ୍ଚ ଓ ପିଇଓଙ୍କୁ ଉଦ୍ଧାର କରି ପରେ ଥାନାକୁ ନେଇ ଆସିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଅଭିଯୋଗ ଦାୟର ହୋଇଥିଲା ବେଳେ ପୋଲିସ ପକ୍ଷରୁ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ ତାପରେ ସମସ୍ତଙ୍କ ନଜର। ଏଠି ଯେଉଁ ଗୋଟେ ଅଭିଯୋଗ ହେଇଛି ଜଣେ ଜନପ୍ରତିନିଧି ବା ସରପଞ୍ଚ ଜଣେ ଗ୍ରାମବାସୀଙ୍କ ଉପରୁ ହାତ ଉଠାଇଛନ୍ତି। ଆଜ୍ଞା ହଁ, ସେଇଟା ଆମ ସମସ୍ତଙ୍କ ଉପସ୍ଥିତିରେ ଯେହେତୁ ସେମାନେ ଏଇଟା ଅନ୍ୟାୟ କରୁଥିଲେ ତେଣୁ ସମସ୍ତଙ୍କ ଉପସ୍ଥିତିରେ ଲୋକ ପ୍ରତିବାଦ କଲେ। ପ୍ରତିବାଦ କଲା ପରେ ସେ ପିଲାଟା ଛୋଟ ପିଲାଟା ଆଜ୍ଞା ବୟସ 30 ବର୍ଷ ହେବ, ଆଉ ତାକୁ ଗୋଟେ ଛୋଟିଆ ଭାବିକିରି ତାଙ୍କୁ ଖାତିର ନକରି ସାଙ୍ଗେ ସାଙ୍ଗେ ହାତ ଉଠାଇ ପିଟିଦେଲେ ଗାଲପାଟା ଚଟକଣେ। ତେବେ ଝିଙ୍କିରିଆ ଜିପି ବିଭିନ୍ନ ପ୍ରକାର ଦୁର୍ନୀତିରେ ଗସ୍ତ କରୁଥିଲା ବେଳେ ଯେଉଁ ଆଜି ଯେଉଁ ଘଟଣା ଘଟିଲା, ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆଜ୍ଞା, ଦୁର୍ନୀତି ବାବଦରେ ଆମେ VLWକୁ ଯେତେବେଳେ ଆଲୋଚନା କଲି ଏ ବାବଦରେ ପଚାରିଥିଲି ବିଡ଼ିଓକୁ ଯେ ଆଜ୍ଞା ଏଇଭଳିଆ ଏଇଭଳିଆ ହେଉଛି, ବିଡ଼ିଓ କହୁଛନ୍ତି ତୁମେ କ'ଣଟା କରିପାରିବ ନହେଲେ ମୋର ମିଡ଼ିଆକୁ ଦେବ, ଆମକୁ ଆଉ କ'ଣ ଅଧିକା ଆମର କରିପକାଇବ, ଆମେ ଯେତିକି କମେଇ ନେଇଛି ଜୀବନସାରା ଖାଇଲେ ବି ସରିବନି, ସାତପୁରୁଷ ଖାଇଲେ ବି ସରିବନି, ଆମକୁ ଧମକ। ଏଇଟା କିଏ କହୁଥିଲେ? VLW ପିଓ କୁଣ୍ଡୁ କୁଣ୍ଡୁ ଜୟନାରାୟଣ କୁଣ୍ଡୁ। ସରପଞ୍ଚ? ସରପଞ୍ଚ ଆଜ୍ଞା ହୀରା ଟୁଡୁ। ସିଏ ତ ଆଜ୍ଞା ମଣିଷକୁ ଛେଳିଗୁରୁ ପୋକ ମାଛି ପରି ଦେଖନ୍ତି, ଆମ ସାଙ୍ଗରେ କଥାବାର୍ତ୍ତା କ'ଣ ହେବେ ଆଜ୍ଞା? ସିଏ ତ ତାଙ୍କର ତ ଏଠି କୌଣସି କାମ ହିଁ ନାହିଁ, ତ ଆଜି ପୋଲିସ ସଭା ହେବା କଥା କେବଳ ଆମର VLW ଜେଇ ଆଉ ତାଙ୍କର GRS ପ୍ରେଜେଣ୍ଟରେ, ସିଏ ତ ଆସିବା କଥା ନୁହେଁ। ଯଦି ବି ସିଏ ଆସିଲେ ଲୋକ ପ୍ରତିନିଧି ହିସାବରେ ତାଙ୍କୁ ତ ଆମେ ଅସମ୍ମାନ କରିନୁ, ସିଏ ଆସିକିରି ଆମକୁ ଯେ ଭାବରେ ବ୍ୟବହାର କଲେ ମାନେ ଏଭଳିଆ ବ୍ୟବହାର କଲେ ଯାହାକି ଆପଣ ଧାରଣା କରିପାରିବେନି। ଦେଖନ୍ତୁ ସେଇ ପିଲା ସେଇଟା ତା ପିଲାଟାକୁ ସାଇଜ୍ ଦେଖି ତ ଫଟୋ ନେଇଛନ୍ତି ବାଇଟ ତାର, ଦେଖିବେ ତାକୁ କେମିତି ମାଡ଼ ଦେବାର ଘଟଣା, ସେଇଟା ସର୍ବସାଧାରଣ ଜାଣନ୍ତୁ ଯେ ସରପଞ୍ଚ ଏଇଭଳିଆ ଗୁଣ୍ଡାଗିରି କରି କାମ କରୁଛନ୍ତି, ଧମକ ଦେଉଛନ୍ତି। ଦାବି ଆପଣ କ'ଣ ରଖୁଛନ୍ତି? ଦାବି କରୁଛି ସରପଞ୍ଚ ଡିସମିସ୍ ହୁଅନ୍ତୁ, ଦ୍ୱିତୀୟତଃ ଏରେଷ୍ଟ ହେଇ ଏଠୁ ଯାଆନ୍ତୁ। ଆପଣଙ୍କ ପରିଚୟ? ବାପି ଦାସ। ଆଜି ଆପଣଙ୍କର ଯେଉଁ ଏଠି ସରକାରୀ ସ୍କୁଲ କ'ଣ ଘଟଣା ଘଟିଛି? ଘଟଣା ଘଟିଛି ମାନେ ଆମ ପାଖରୁ ସେ ସାଇନ୍ କରିକି ନେଇକି ଯାଇଥିଲେ ଯେ ପଲ୍ଲୀ ସଭା ହେବ ବୋଲି, ତ ତାଙ୍କ ଭିତରେ ତ ପୁଣି ଆଉଥରେ ନିଜ ନିଜ ଭିତରେ ତାଙ୍କର ତାଙ୍କ ଲୋକ ଯେଉଁମାନେ ସେମାନଙ୍କୁ ଡାକିକି ସେ ଗୋଟେ ପୋଷ୍ଟିଂ ଏବେ ଆସିଛି, ଆପଣଙ୍କୁ ପ୍ରତ୍ୟେକ ଗାଁରେ 2-2 ଜଣ ରହିବେ, NRGSରେ ଆପଣଙ୍କର ଲେଡ଼ିଜ୍ ଲୋକଙ୍କୁ ପୋଷ୍ଟିଂ ଦିଆଯିବ, କିନ୍ତୁ ଆମକୁ ସେଇଟା କାହାକୁ ଜଣା ନାହିଁ। ଆମ ପାଖରୁ ସାଇନ୍ ମାରିକି ନେଇକି ଯାଇଥିଲେ ଯେ ଆପଣଙ୍କର ପଲ୍ଲୀ ସଭା ହେବ ବୋଲି, କିନ୍ତୁ ଆମେ ଯେତେବେଳେ ଆସିକି ତାଙ୍କୁ ପଚାରିଲୁ ଯେ ଏଇଟା କ'ଣ ହେଉଛି ନା କାମ ଫାମ, ଆମେ ଭାବିଲୁ କ'ଣ କାମ ଫାମ ଭିତରେ ଡିସ୍କସନ୍ ହେବ କିଛି, ସେ ତାଙ୍କୁ ଡାକିକି ତାଙ୍କ ଭିତରେ ଇଏ କରି ସେମାନଙ୍କ ଭିତରକୁ ସେମାନେ ପୋଷ୍ଟିଂ କରୁଛନ୍ତି, ତାଙ୍କ ଭିତରେ ତାଙ୍କୁ କ'ଣ ଥାଉ ଇଏ ଥାଇପାରେ,
पैसा पत्र दिया हो कि भितर निज लोक कौन सी ये करुले आम मना कला भले कह बंद करपुर भेल डब्लू आगे आसिक पुणी आउे आमको चार्ज कले चार्ज कले आम लोक सब थे मैंने जुक्तितर्क सब है जुक्तितर्क भी सरपंच ये पिला हाथ उठेले जन जनप्रतिनिधि जन हाँ जनप्रतिनिधि हिसाब से आपको हजार लोक हजार कथ कह आप कम्प्लेन आप शुणा दरकार समाधान भी करा दरकार कंप्लेन कला बेलू हाथ उठे जो ग्रामवासी हाथ उठे आपको कौ दृष्टि देखते दृष्टि मैंने इमिडियेट कार्यानुषाना दरकार ना आम बंद कर रखी छाड़ तो अलरेडी आम वीडियो को भी खबर देचु इंडायरेक्टली आम एमएलए को जनईचु बर्तमान कहीं आसीना आसला किए प्रतिनिधि आसे आसला से आसान कौन डिसाइड होता आम छाड़ आम दाबी होती इमिडियेटली डिसमिस कर सरपंच डिसमिस छाड़ू ना आम छाड़ मयूरभंज घासराम का रिपोर्ट स्टार ओडिशा न्यूज। हम चैनल को लाइक करंतु शेयर करंतु और सब्सक्राइब करंतु और बेल आइकन को दबाए पे भूलंतु नहीं अधिक जानिबा पे लॉग ऑन करंतु www.staroshanews.com।